ଗୋଟିଏ ପରେ ଗୋଟିଏ ଟ୍ରେନ୍ ଦୁର୍ଘଟଣା, ଏମିତି ଲାଗୁଛି ଯେମିତି ସଡ଼କ ଦୁର୍ଘଟଣା। ଆଜି ଏଇଠି ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇଛି, କାଲି ସେଇଠି କାର୍ ଆକ୍ସିଡେଣ୍ଟ ହେଇଛି। ଯେମିତି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସଡ଼କ ଦୁର୍ଘଟଣାର ଖବର ମିଳୁଛି। ଯେହେତୁ ସଡ଼କରେ ଏତେ ସାରା ଯାନବାହନ ଚାଲୁଛି, ତେଣୁ ସେଇଟା ଗୋଟେ ପ୍ରକାର ଆକ୍ସେପ୍ଟେବଲ୍ ହେଇପାରୁଛି। କିନ୍ତୁ ଟ୍ରେନ୍ ଦୁର୍ଘଟଣା, ସରକାର କ'ଣ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଉଛନ୍ତି? ସଡ଼କ ଦୁର୍ଘଟଣାରେ ସିନା ଆମେ ଗୋଟିଏ ଲୋକ କିମ୍ବା କିଛି ଜଣ ଲୋକଙ୍କୁ ଦୋଷ ଦେଇପାରିବା, କିନ୍ତୁ ଏଇ ରେଳ ଦୁର୍ଘଟଣାରେ କାହାର ଦୋଷ ଦିଆଯାଇପାରିବ? ରେଳ ଦୁର୍ଘଟଣା ପାଇଁ ତ ଗୋଟିଏ ଲୋକ ଦାୟୀ ହେଇପାରିବନି। ସେଥିପାଇଁ ତ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ। ସରକାରଙ୍କୁ ଏଥିପ୍ରତି ଅଧିକ ଗୁରୁତ୍ୱ ଦେବା ନିହାତି ଦରକାର। ଗୋଟିଏ ଥର ଦୁର୍ଘଟଣା ହେଲେ ଗୋଟିଏ ନୁହଁ, ଶହ ଶହ ଜୀବନ ମୃତ୍ୟୁ ମୁଖକୁ ଆସିଯାଉଛି। 100ଟି ଜୀବନ ପାଇଁ ଶହ ଶହ ପରିବାର ବି ହନ୍ତସନ୍ତ ହେଉଛନ୍ତି। ଆଶା କରୁଛି ମୋର ଏଇ ଭିଡ଼ିଓଟିକୁ, ମୋର ଏଇ ବାର୍ତ୍ତାଟିକୁ ଆପଣମାନେ ଏତିକି ସେୟାର କରିବେ, ଯେମିତି ସରକାରଙ୍କ କାନରେ ବାଜିବ। ରହୁଛି, ଧନ୍ୟବାଦ।